ଆମେ ଚାହୁଁଛୁ କି ଆମକୁ ଅଲ୍ ପାସ୍ କରାଯାଉ। ଯେଉଁମାନେ ପ୍ଲସ୍ ଥ୍ରୀ କରିବେ ସେମାନେ ନିଜ କଲେଜରେ କରନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି କି ହାୟର ସେକେଣ୍ଡାରୀ କରିବେ କି କିଛି ବି, ତାଙ୍କ ପାଇଁ ଏଣ୍ଟ୍ରାନ୍ସ ରଖାଯାଉ। ସେମାନେ କୋଭିଡ଼ ପରେ ଏକ୍ଜାମ୍ ଦେଇକି ପାସ୍ କରିବେ, ସେମାନେ ତାଙ୍କର ଯେତିକି ମାର୍କ ଯିଏ ରଖିବ ସେ ଭଲ କଲେଜରେ ପାଠ ପଢ଼ିବ। ଆଉ ତା ଛଡ଼ା ଶିକ୍ଷାମନ୍ତ୍ରୀ ନିଜେ ଭ୍ୟାକ୍ସିନ୍ ନେଇକି ତାଙ୍କୁ କରୋନା ହେଲା, ଆମକୁ କରୋନା ହେବନି, ଆମକୁ ତ ଆମେ ଭ୍ୟାକ୍ସିନ୍ ବି ନେଇନୁ, ଆମେ ଏକ୍ଜାମ୍ କେମିତି ଦେବୁ। ଆପଣ ଯେଉଁ ବୁକ୍ଲେଟ୍ ଅଛି, ଆପଣଙ୍କୁ କିଛି ବୁକ୍ଲେଟ୍ ମିଳିଥିଲା ଯେମିତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ? ନାହିଁ, ଆମକୁ କିଛି ବୁକ୍ଲେଟ୍ ବି ମିଳିନି ଏପର୍ଯ୍ୟନ୍ତ। ଆପଣ ଆଜି ଯେଉଁ ଦାବିପତ୍ର କାହାକୁ ଦେବେ ଦାବି? ଆମେ ଶିକ୍ଷାମନ୍ତ୍ରୀଙ୍କୁ ହିଁ ଦେବୁ, ଶିକ୍ଷାମନ୍ତ୍ରୀ ଆମେ ସମୀର ଦାସଙ୍କୁ ହିଁ ଦେବୁ। ଯଦି ସିଏ ଆଜି ନିଷ୍ପତ୍ତି ନ ଶୁଣିବେ ସିଏ ତାଙ୍କ ସିଚୁଏସନ୍ରୁ ସିଏ ତାଙ୍କର ଇସ୍ତଫା ଦିଅନ୍ତୁ, ସିଏ ଆଜି ଇସ୍ତଫା ଦେଇ ଦିଅନ୍ତୁ, ଆମର ଆଜି ଡିସିସନ୍ ଦରକାର।